ଆଜି ଆମେ ମଣିଷ ଶରୀରର ଶ୍ୱାସତନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ମଣିଷ ଶରୀରରେ ଶ୍ୱାସତନ୍ତ୍ର ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସ୍ଫୁସ୍କୁ ନେଇ ଗଠିତ। ପ୍ରଥମେ ନାସାରନ୍ଧ୍ର ସମ୍ପର୍କରେ ଜାଣିବା। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି। ଏଠାରୁ ଶ୍ୱାସପଥ ଆରମ୍ଭ ହୁଏ। ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ। ତାପରେ ନାସାପଥ, ନାସାପଥ ଶ୍ୱାସପଥର ପ୍ରଥମ ଭାଗ। ବାହ୍ୟରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଲୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। ତାପରେ ଗ୍ରସନୀ ସମ୍ପର୍କରେ ଆଲୋଚନା କରିବା। ଏହା ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ ଏବଂ ମୁଖଗହ୍ୱର ନିକଟରେ ଥିବା ଅଂଶକୁ ମୁଖଗ୍ରସନୀ କୁହାଯାଏ। ଗ୍ରସନୀର ପଛକାନ୍ଥରେ ଏକ ଯୋଡ଼ା ଟନ୍ସିଲ୍ ରହିଛି। ଏହା ଏକ ଲସିକାଭ ଅଙ୍ଗ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଓ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ ବୋଲି ତୁମେ ଆଗରୁ ଜାଣିଛ। ଶ୍ୱାସନଳୀର ଦ୍ୱାରରେ ଅଧିଜୁହା ପରଦା ଭାବେ ରହିଥାଏ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାର ପରଦା ବା କପାଟିକା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜୁହା ଦ୍ୱାରା ବନ୍ଦ ରହେ, ତେଣୁ ଖାଦ୍ୟ ଶ୍ୱାସନଳୀ ଭିତରେ ପ୍ରବେଶ କରିପାରେ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀର ଦ୍ୱାର ଖୋଲା ରହୁଥିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ ହୁଏ। ଏହାପରେ ଶ୍ୱାସନଳୀ ସମ୍ପର୍କରେ ଆଲୋଚନା କରିବା। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସ୍ଫୁସ୍ ମଧ୍ୟକୁ ପ୍ରବେଶ କରେ। ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାଏ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଥାଏ। ଏହାପରେ ଫୁସ୍ଫୁସ୍ ସମ୍ପର୍କରେ ଆଲୋଚନା କରିବା। ବକ୍ଷଗହ୍ୱର ମଧ୍ୟରେ ଦୁଇଟି ଫୁସ୍ଫୁସ୍ ଥାଏ। ସେ ଦୁଇଟି ଦକ୍ଷିଣ ଓ ବାମ ଫୁସ୍ଫୁସ୍। ଏହା ସ୍ପଞ୍ଜ ପରି ନରମ। ଏହା ଫୁସ୍ଫୁସ୍ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଫୁସ୍ଫୁସ୍ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସ୍ଫୁସ୍କୁ ଆସିଥାଏ ଏବଂ ଫୁସ୍ଫୁସ୍ରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସ୍ଫୁସ୍ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ଆମେ ପୂର୍ବରୁ ମଣିଷର ଶ୍ୱାସତନ୍ତ୍ର ସମ୍ପର୍କରେ ଆଲୋଚନା କରିଛେ। ଆଜି କିଭଳି ଆମର ଶ୍ୱାସକ୍ରିୟା ସମ୍ପାଦନ ହେଉଛି ସେ ସମ୍ପର୍କରେ ଜାଣିବା। ଶ୍ୱାସକ୍ରିୟା ତିନି ପର୍ଯ୍ୟାୟ ବିଶିଷ୍ଟ, ଯଥା ସମ୍ବାତନ, ଗ୍ୟାସ୍ ବିନିମୟ ଓ ଗ୍ୟାସ୍ ପରିବହନ। ପ୍ରଥମେ ସମ୍ବାତନ ସମ୍ପର୍କରେ ଆଲୋଚନା କରିବା। ଏହା ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସ୍ଫୁସ୍ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ଓ ଫୁସ୍ଫୁସ୍ରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ଓ ନିଶ୍ୱାସର ହାର ମିନିଟ୍କୁ ପ୍ରାୟ 15ରୁ 20 ଥର। ତୁମେ ଜାଣିଛ ଫୁସ୍ଫୁସ୍ ବକ୍ଷଗହ୍ୱର ମଧ୍ୟରେ ଥାଏ। ବକ୍ଷଗହ୍ୱର
ଏକ ଫମ୍ପା ପବନ ନିରୋଧୀ କୋଠରୀ। ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇପଟ ପଞ୍ଜରା ହାଡ଼ ଓ ଅନ୍ତ ପଞ୍ଜରା ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟଛଦା ଦ୍ୱାରା ଆବଦ୍ଧ ହୋଇ ରହିଛି। ମଧ୍ୟଛଦା ଏକ ଗମ୍ବୁଜ ଆକାରର ପେଶୀ ବହୁଳ ପଟ। ଏହା ଆମ ବକ୍ଷଗହ୍ୱର ଓ ଉଦରଗହ୍ୱରକୁ ପୃଥକ୍ କରୁଛି। ଏହାପରେ ପ୍ରଶ୍ୱାସ ସମ୍ପର୍କରେ ଆଲୋଚନା କରିବା। ଶ୍ୱାସକ୍ରିୟା ସମୟରେ ଅନ୍ତ ପଞ୍ଜରା ମାଂସପେଶୀ, ମଧ୍ୟଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ପ୍ରଶ୍ୱାସ ସମୟରେ ଅନ୍ତ ପଞ୍ଜରା ମାଂସପେଶୀର ସଙ୍କୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଛଦା ସଳଖ ବା ସମତଳ ହୋଇଯାଏ ଓ ପଞ୍ଜରା ହାଡ଼ ଆଗକୁ ଉଠିଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ 20% ବୃଦ୍ଧି ପାଏ ଓ ବକ୍ଷଗହ୍ୱର ଏବଂ ଫୁସ୍ଫୁସ୍ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମ୍ ହୁଏ। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସ୍ଫୁସ୍ ମଧ୍ୟକୁ ପ୍ରବେଶ କରେ। ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା। ପ୍ରଶ୍ୱାସ ବାୟୁ ଗ୍ରହଣ କରୁଥିବା ସମୟରେ କି କି ପରିବର୍ତ୍ତନ ହେଉଛି ତାହା ଭିଡ଼ିଓଟିରୁ ଲକ୍ଷ୍ୟ କର। ଏହାପରେ ନିଶ୍ୱାସ ସମ୍ପର୍କରେ ଆଲୋଚନା କରିବା। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ମଧ୍ୟଛଦା ଓ ଅନ୍ତ ପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଙ୍କୋଚନ ଘଟେ। ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ। ମଧ୍ୟଛଦା ପୁଣି ଗମ୍ବୁଜାକାର ହୁଏ। ବକ୍ଷଗହ୍ୱରର ଆକାର ହ୍ରାସ ପାଏ ଓ ଏହା ଫୁସ୍ଫୁସ୍ ଉପରେ ଚାପ ପକାଏ। ତେଣୁ ଫୁସ୍ଫୁସ୍ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ଆମେ ନିଶ୍ୱାସ ଛାଡ଼ିବା ସମୟରେ କି କି ପରିବର୍ତ୍ତନ ହେଉଛି ଏଇ ଭିଡ଼ିଓଟିରୁ ଦେଖିନିଅ। ଏହାପରେ ଆମେ ଗ୍ୟାସ୍ ବିନିମୟ ସମ୍ପର୍କରେ ଆଲୋଚନା କରିବା। ଫୁସ୍ଫୁସ୍ ମଧ୍ୟକୁ ବାୟୁ ପ୍ରବେଶ କଲାପରେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନ ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। ଏହି ସମୟରେ କୋଟରିକାକୁ ଘେରି ରହିଥିବା ରକ୍ତଜାଲକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। କୋଟରିକା ମଧ୍ୟରେ ଥିବା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍, ରକ୍ତଜାଲକ ମଧ୍ୟରେ ଥିବା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟରେ ସାନ୍ଦ୍ରତା ଭିନ୍ନତା ଥାଏ। ଏଥିଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ଘଟେ। ଅମ୍ଳଜାନ ଫୁସ୍ଫୁସ୍ କୋଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଓ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସ୍ଫୁସ୍ କୋଟରିକା ମଧ୍ୟକୁ ବାହାରି ଆସେ। ଏହାପରେ ଆମେ ଗ୍ୟାସ୍ ପରିବହନ ସମ୍ପର୍କରେ ଆଲୋଚନା କରିବା। ରକ୍ତର ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ ବୋଲି ତୁମେ ଆଗରୁ ଜାଣିଛ। ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ।
କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲି ଆସେ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସ୍ଫୁସ୍ରେ ପହଞ୍ଚେ ଓ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସ୍ଫୁସ୍ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ମଣିଷ ଶରୀରରେ ଶ୍ୱାସକ୍ରିୟା କିଭଳି ଭାବେ ହେଉଛି ଆସ ଏଇ ଭିଡ଼ିଓଟିରୁ ଦେଖିନେବା। ଏହା ସହିତ କୋଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକ ମଧ୍ୟରେ ପ୍ରବାହିତ ରକ୍ତ ମଧ୍ୟରେ କିଭଳି ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟ ହେଉଛି ତାହା ଏଇ ଭିଡ଼ିଓଟିରୁ ଭଲ ଭାବେ ଦେଖ।